ହାଏ ଫ୍ରେଣ୍ଡସ୍, ଆଜି ଆମେ କରୁଛୁ ଚିକେନ୍ ବିରିୟାନୀ। ଆସନ୍ତୁ ଖାଇବା। ଏଇ ଦେଖୁଛନ୍ତି ବିରିୟାନୀ ଚାଉଳ, ତାକୁ ପ୍ରଥମେ ବତୁରେଇ ଦେବା। ତାକୁ 10 ମିନିଟ୍ ବତୁରିଲେ ତାକୁ ଛାଣି ନେବା, ଆଉ ବତୁରେଇବାକୁ ଦେବା। ଏବେ ପାଣି ଗରମ ହେଇଗଲା, ଘିଅ ଢାଳି ଦେବା। ତାପରେ ଇଏ ହେଉଛି ତେଜପତ୍ର, ଇଏ ଡାଲଚିନି, ଲବଙ୍ଗ, ପୋଲି ବଟ ପାଣିରେ ବିରିୟାନୀ ଚାଉଳକୁ ଛାଡ଼ି ଦେବା। ବେଶୀ ଟାଇମ ସିଝିବାକୁ ଦେବାନି, 5-7 ମିନିଟ୍। ତାପରେ ଧନିଆ ପତ୍ର 2-4 ପକେଇଦେବା। ଗୋଟେ ଚିକେନରେ ଆମେ ମସଲା ମିକ୍ସ କରିନେବା, ସବୁ ମସଲା। ପ୍ରଥମେ ଦହି ଦେବା, ଅଦା ପେଷ୍ଟ, ଲୁଣ ଦ୍ୱାରା ଆମେ ଦେଇନଥିଲୁ। ବିରିୟାନୀ ଭାତ ଏବେ ହେଇଗଲାଣି, ଛାଣିଦେବା। ସୋରିଷ ତେଲ, ନାଲି ହେଇଗଲା, ଛାଣିଦେବା।